ପିଲାମାନେ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ କାଲି ପଢ଼ିଥିଲେ ଛେଳିରେ ପାଣିକିର ପ୍ରଥମ ଅନୁଚ୍ଛେଦଟି। ଆଜି ଆମେ ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା, ନୁହେଁ କି ପିଲାମାନେ? ତମେ କାଲି ସବୁ ଦେଖିଥିବ, ମାଛ ଦେଖିଥିଲ ଚିତ୍ରରେ, ଛେଳି ଦେଖିଥିଲ, ପାହାଡ଼ ଦେଖିଥିଲ, ପାଣି ଦେଖିଥିଲ, ଝରଣା ଦେଖିଥିଲ, ଗଛ ବି ଦେଖିଥିଲ। ଏସବୁ ଜିନିଷ ତମେ ଚିତ୍ରରେ ଦେଖିଥିଲ। ହେଲା, ହେଲେ ତୁମେ ମାଛ ଖାଅ କି ନାହିଁ? ଘରେ ସମସ୍ତେ ମା' ମାନେ ତୁମର ମାଛ ରାନ୍ଧନ୍ତି, ତୁମେ ମାଛ ଖାଅ। ମାଛ ଖାଇବାକୁ ଭଲ ଲାଗେ ନା, ନୁହେଁ କି? ସେଇ ମାଛ ଆଉ ଛେଳି ବିଷୟରେ ଆଜି ଆମେ ପଢ଼ିବା। ଗପଟିକୁ ମୁଁ ପ୍ରଥମେ ପଢ଼ୁଛି, ତୁମେ ମନ ଦେଇକି ଶୁଣ। ତାପରେ ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି। ଭଲକିରି ମୋ ମୁହଁରୁ ଯେଉଁ ଶବ୍ଦ ଗୁଡ଼ିକ ବାହାରୁଛି ତାକୁ ଭଲକିରି ତୁମେମାନେ ଶୁଣ। କାଲି ଆମେ ପ୍ରଥମ ଅନୁଚ୍ଛେଦଟି ପଢ଼ିଥିଲେ, ଆଜି ଆମେ ଯିବା ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ଛେଳି ଝଲମଲ ପାଣିକୁ ଦେଖିଲା। ପାଣିଟା ଯେମିତି ଝଲମଲ ହେଉଥିଲା, ସେମିତି ଛେଳିଟା ସେଇ ପାଣିକୁ ଝଲମଲ ହେବାର ଦେଖୁଥିଲା। ଯେତେବେଳେ ଝରଣାଟିଏ ତମେ ଦେଖିଥିବ, କେମିତି ପାଣିଟି ଶବ୍ଦ କରିକି, କଳକଳ ଶବ୍ଦ କରିକି ପାଣିଟି ବହି ଆସୁଥିବ, ଉପରୁ ତଳକୁ ବହି ଆସୁଥିବ। ପୋଖରୀ ସବୁ ଦେଖିଛ? ପୋଖରୀକୁ ଯେତେବେଳେ ତୁମେ ଗାଧୋଇବାକୁ ଯାଅ, ସକାଳୁ ସକାଳୁ ପୋଖରୀ ପାଣି କେମିତି ଥାଏ? ପୁରା ସୁନ୍ଦର ଭାବରେ, ପରିଷ୍କାର ଭାବରେ ପୋଖରୀ ପାଣି ଥାଏ। ସେମିତି ଝରଣା ବହି ଆସୁଥିବ, ଯେତେବେଳେ କଳକଳ ଶବ୍ଦ କରିକି ଝରଣାଟି ବହି ଚାଲେ। ଛେଳି ଦେଖିଲା, ପାଖରେ ଠିଆ ହେଇଛି ଝରଣାର ଝଲମଲ ପାଣିକୁ ଦେଖିଲା। ଗାଧେଇବା ପାଇଁ ତାର ମନ ହେଲା। ତମେ କେମିତି ପୋଖରୀ ଦେଖିଲେ, ତମେ ଛୋଟ ଛୋଟ ପିଲାମାନେ ପୁରା ପାଣି ଭିତରକୁ ଡେଇଁ ପଡ଼ି ଗାଧୋଇବାକୁ ମନ ହୁଏ। ସେମିତି ଛେଳିର ବି ଗାଧୋଇବା ପାଇଁକି ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। କେମିତି ତୁମେ ଡିଅଁ, ସେମିତି ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛ କେତେ ଦେଖିଛ କହିଲ ଚିତ୍ରରେ? ଚିତ୍ରରେ ବହୁତ ଗୁଡ଼ିଏ ମାଛ ଦେଖିଛ। ସେଇ ମାଛ ଦେହରେ, ଏଇଟା ହେଉଛି ମାଛ, ଏଇଗୁଡ଼ା ସବୁ ମାଛ, ଏଇ ସବୁ ମାଛ। ଏଇ ମାଛ ଦେହରେ ତା ଗୋଡ଼ଟି ବାଜିଗଲା। ମାଛ ଦେହରେ ଯେମିତି ଛେଳିର ଗୋଡ଼ଟି ବାଜିଗଲା, ମାଛଟି ରାଗରେ ଗର୍ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଯେମିତି ତମେ ଜନ୍ଦାମାନଙ୍କ ଦେହରେ, ପୋକ ପିମ୍ପୁଡ଼ିମାନଙ୍କ ଦେହରେ ତମ ଗୋଡ଼ଟି ବାଜିଯାଏ, ସେମାନେ କେମିତି ତୁମକୁ କାମୁଡ଼ି ଦିଅନ୍ତି? ଚାଣ୍ଟି। ପିମ୍ପୁଡ଼ିକୁ ତମ ଭାଷାରେ କ'ଣ କୁହ? ଚାଣ୍ଟି। ଚାଣ୍ଟି କେମିତି ଚାଣ୍ଟି ଉପରେ ଗୋଡ଼ଟି ପଡ଼ିଗଲେ ତମମାନଙ୍କୁ କେମିତି କାମୁଡ଼ି ଦିଏ? ରାଗରେ। ସେମିତି ଛେଳିର ଗୋଡ଼ ଯେତେବେଳେ ମାଛ ଦେହରେ ବାଜିଗଲା, ସେତେବେଳେ ମାଛଟି ରାଗରେ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଦେଖୁଛ ନା? ଚିତ୍ର ଦେଖୁଛ? ଚିତ୍ରରେ କ'ଣ ଅଛି? ଚିତ୍ରରେ ଏଇ ଯେଉଁ ମାଛ ଆଉ କ'ଣ ଅଛି? ଛେଳି। କେମିତି ଦେଖିଛ? ଏଇଟା ତାର ଗୋଡ଼, ଏଇଟା ହେଉଛି ତାର ଗୋଡ଼ ହେଲା। ଏଇଟା ହେଉଛି ମାଛର ମୁହଁ। କେତେ ବଡ଼ ମୁହଁଟି ଆଁ କରିଛି। ଏଇଟା ମାଛର ମୁହଁ, ଏଇଟା ଛେଳିର ଗୋଡ଼। ଗୋଟେ ଗୋଡ଼କୁ ମାଛ କେମିତି କାମୁଡ଼ି ଧରିଛି ଦେଖିଲ ନା? ତିନିଟା ଗୋଡ଼ ଛେଳିର ଦିଶୁଛି। ଇଏ ଗୋଟେ ଗୋଡ଼, ଇଏ ଗୋଟେ ଗୋଡ଼, ଇଏ ଗୋଟେ ଗୋଡ଼। ଏଇ ଗୋଟିଏ ଗୋଡ଼କୁ ସିଏ କାମୁଡ଼ି ଦେଇଛି। ଛେଳି
ପୁରା ତା ପାଟି ଆଁ କରିଦେଇଛି ନୁହେଁ କି? ତାପରେ କ'ଣ କରିବା, କେମିତି କାମୁଡ଼ୁଛି ଦେଖିଲ ନା ଛେଳିଟି ବିକଳରେ ପାଟିଟି ମେଲା କରିଦେଇଛି। ଛେଳିର ଦେହ ଝିମଝିମ ହୋଇଗଲା। ଯେମିତି ଏଇ ମାଛଟି ଛେଳିର ଗୋଡ଼କୁ କାମୁଡ଼ି ଦେଲା, ସେତେବେଳେ ଛେଳିର ଦେହ ଝିମଝିମ ହୋଇଗଲା। ଯେତେବେଳେ ଏଇ ମାଛଟି ଛେଳିର ଗୋଡ଼କୁ କାମୁଡ଼ି ଦେଲା, ସେତେବେଳେ ଛେଳିର ଦେହ ଝିମଝିମ ହୋଇଗଲା। ନୁହେଁ କି? ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେ କ'ଣ କଲା? ଭୟ ପାଇଗଲା, ଡରିଗଲା। ତମେ ଯେମିତି ଅନ୍ଧାରରେ କାହାକୁ ଗୋଟେ ଦେଖିଦେଲେ ତମେମାନେ ଡରିଯାଅ କି ନାହିଁ? ସନ୍ଧ୍ୟା ହେଲେ ତୁମେମାନେ ଘରୁ ବାହାରନି, ଯେମିତି ବାହାରକୁ ଗଲେ କିଏ ଭୂତ ଆସିଯିବ କହିକି ତୁମେମାନେ ଡର, ସେମିତି ଛେଳି ତା ଗୋଡ଼କୁ ଯେମିତି ମାଛ କାମୁଡ଼ି ଦେଲା, ଛେଳି ସେମିତି ଡରିଗଲା। ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଯେଉଁଦିନ ମାଛଟି ତା ଗୋଡ଼କୁ କାମୁଡ଼ି ଦେଲା, ସେଇଦିନ ଛେଳି ଡରିଗଲା। ଆଉ ସେଇ ଦିନଠାରୁ ଛେଳି ଆଉ କେବେ ବି ପାଣି ଭିତରକୁ ଯାଏ ନାହିଁ। ବୁଝିପାରିଲ? ଆମେ ଗପଟି ଶୁଣିଲେ, ସବୁ ଜାଣିଲେ। କାଲି ଆମେ ପଢ଼ିଥିଲେ ନାଇଁ କି? କାଲି ପ୍ରଥମ ଦିନରେ ଆମେ ପଢ଼ିଥିଲେ ପ୍ରଥମ ଅନୁଚ୍ଛେଦଟି। ପାହାଡ଼ଟିଏ ଥିଲା, ପାହାଡ଼ ଚିତ୍ର ଦେଖେଇଥିଲି, ଝରଣା ଚିତ୍ର ଦେଖେଇଥିଲି, ଗଛ ଚିତ୍ର ଦେଖେଇଥିଲି, ତାପରେ କେତେ ଗୁଡ଼ିଏ ମାଛ ପାଣିରେ ପହଁରୁଥିଲେ ଦେଖେଇଥିଲି। ଏସବୁ ଜିନିଷ ତମେ ପ୍ରଥମ ଅନୁଚ୍ଛେଦରୁ ଦେଖିଥିଲ। ଆଜି ଆମେ କେମିତି ଛେଳି ପାଣିକୁ ଦେଖିକି ଡରିଲା, ସେଇ ବିଷୟରେ ଆଜି ଆମେ ଜାଣିଲେ। ମାଛଟି ତା ଗୋଡ଼କୁ କାମୁଡ଼ି ଦେବାରୁ ସେ ଡରିଗଲା, ଆଉ ସେଇ ଦିନଠାରୁ ସେ ପାଣି ଭିତରକୁ ଯାଏ ନାହିଁ। ଗପଟି ଜାଣିଲ, ବୁଝିଲ? ଭଲ ଭାବରେ ଘରେ ମା ବାପାମାନଙ୍କୁ କହିବ, ସେମାନେ ତୁମକୁ ଏଇ ଗପଟି ଆଉ ଥରେ ପଢ଼ିକି ଶୁଣେଇବେ। ଆଜି ଏତିକି ଥାଉ, ଫିର୍ କାଲିକି ଆମେ ଅନ୍ୟ ପାଠ ପଢ଼ିବା ହେଲା।